ଗୋଟେ ଜଙ୍ଗଲରେ ଗୋଟେ ବାଘ ରହୁଥିଲା। ତାର ଦୁଇ ଛୁଆ ଥିଲେ। ବାଘୁଣୀ ଅସୁସ୍ଥ ଥିବାରୁ ମରିଯାଇଥିଲା। ବାଘୁଣୀ ମଲା ପୂର୍ବରୁ କହିକି ଯାଇଥିଲା, ମୋର ଦୁଇ ଛୁଆଙ୍କୁ ତୁମକୁ ଲାଗିଲା। ଯଦି ସମ୍ଭବ ତେବେ ଆଉ ଛେକେ ବିବାହ କର, ନହେଲେ ଛୋଟ ଛୁଆଟା ଅସୁସ୍ଥରେ ମରିଯିବେ। ବାଘ କହିଲା, ମୁଁ ଗୋଟେ ମଣିଷ ଝିଅକୁ ବିବାହ କରିବି, କାହିଁକି ନା ସେ ଭଲ ରୋଷେଇ କରିବ। ବାଘ ଝିଅ ଖୋଜିବା ପାଇଁ ଯାଇ ଗାଁରେ ପହଞ୍ଚିଲା। ସେଠାରେ ଦେଖିଲା ଗୋଟେ ପୁଅ ଆଉ ଗୋଟେ ଝିଅ ଦୁହେଁ ଠିଆ ହୋଇଛି। ସେ ଦୁହେଁ ବାଘକୁ ଦେଖି ବହୁତ ଡରିଗଲେ। ବାଘ କହିଲା, ଏ ପୁଅ, ତୁ ଘରକୁ ଯା, ଆଉ ଏ ଝିଅ, ତୁ ମୋ ସାଙ୍ଗରେ ଆ। ପୁଅଟି ବାଘ କଥା ଶୁଣି ଘରକୁ ଧାଇଁଲା, ଆଉ ଝିଅଟି ବାଘ ସହିତ ଗଲା। ଏପଟେ ପିଲାଟି ଘରକୁ ଆସି ଘରେ ତା ବାପା ମାଙ୍କ ପାଖରେ ସବୁ କଥା କହିଲା। ଏ କଥା ଶୁଣି ସେମାନେ ବହୁତ ବ୍ୟସ୍ତ ହୋଇଗଲେ। ଆଉ ପିଲାଟି କହିଲା, ବାପା, ତୁମେ ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ ମୋ ଭଉଣୀକୁ ଫେରେଇ ଆଣିବି। ଏପଟେ ବାଘଟି ଝିଅଟିକୁ ନେଇ ଗୁମ୍ଫାରେ ପହଞ୍ଚିଲା। ଏଇ ଦେଖ ପିଲେ, ଏଇ ହଉଛି ତୁମ ନୂଆ ମା। ବାଘ ଛୁଆ କହିଲା, ୟାର ଲାଞ୍ଜ ନାହିଁ, ବଡ ବଡ ଦାନ୍ତ ନାହିଁ, ଇଏ ଆମ ମା ନୁହେଁ। ତୁମେ ଏହାକୁ ମାରିଦିଅ, ଆମେ ତାକୁ ଖାଇଦବୁ। ଏହା ଶୁଣି ବାଘ ଗାଳି ଦେଲା। ଏହାପରେ ଝିଅଟି ରୋଷେଇ କଲା ଆଉ ବାଘମାନେ ମହା ଆନନ୍ଦରେ ଖାଇଲେ। ଏହିଭଳି ସେମାନଙ୍କର ମହା ଆନନ୍ଦରେ କିଛି ଦିନ ବିତିଗଲା। କିଛି ଦିନ ପରେ ବାଘଟି ଯେତେବେଳେ ଘରେ ନଥିଲା, ସେତେବେଳେ ଝିଅଟିର ଭାଇ ଆସିଲା। ଝିଅଟି କହିଲା, ଭାଇ, ତୁ ଏଠାରୁ ଚାଲିଯା, ନହେଲେ ତତେ ବାଘ ମାରିଦେବ। ପିଲାଟି କହିଲା, ତତେ ଏଠୁ ମୁଁ ନ ନେଇ ଯିବିନି। ସେଇଠୁ ଝିଅଟି କହିଲା, ହଉ, ଠିକ ଅଛି, ତୁ ଏଇ ପଥର ସନ୍ଧିରେ ଲୁଚି ଯା। ପିଲାଟି କହିଲା, ହଉ, ମୁଁ ଲୁଚି ଯାଉଛି। ସେହି ସମୟରେ ବାଘ ଆସି ପହଞ୍ଚିଲା ଆଉ କହିଲା, ଶୁଣ, ଆଜି ପିଠା କରିବ, ମୋର ଆଜି ପିଠା ଖାଇବାକୁ ବହୁତ ମନ ହଉଛି। ଆଉ ବାଘଟି ପଳାଇଲା। ସେତେବେଳେ ପିଲାଟି ପଥର ପଛରୁ ଆସିଲା। ତାପରେ ଝିଅଟି ଚୁଲି ଲଗାଇ ତେଲ ଗରମ କରିଲା ଆଉ ବାଘ ଛୁଆକୁ କହିଲା, ଶୁଣ ପିଲାମାନେ, ଏଇ କଡ଼େଇରେ ଥଣ୍ଡା ପାଣି ଅଛି। ତୁମ ବାପା ଆସିଲେ ତାକୁ କହିବ ଏଇ ପାଣିରେ ମୁହଁ ଧୋଇ ହେଇ ପିଠା ଖାଇବ। ଏହା କହି ଦୁହେଁ ପଳାଇଲେ। ବାଘ ଯେତେବେଳେ ଘରକୁ ଆସିଲା, ବାଘ ଛୁଆ କହିଲା, ବାପା, ବାପା, ମୁହଁ ଧୋଇ ହୁଅ, ସାଙ୍ଗ ହେଇ ପିଠା ଖାଇବ। ବାଘ କହିଲା, ତୁମ ମା କାହିଁ? ବାଘ ଛୁଆ କହିଲା, ମା କାଠ ଆଣିବା ପାଇଁ ଯାଇଛି, ଏବେ ପଳେଇ ଆସିବ। ହଉ, ଯାଏ, ମୁଁ ମୁହଁ ଧୋଇ ଆସିଲେ ସାଙ୍ଗରେ ପିଠା ଖାଇବା। ବାଘ ଯେପରି ମୁହଁ ଧୋଇ ହେଇଛି, ତା ମୁହଁ ଗରମ ତେଲରେ ପୋଡ଼ି